देश वाहेगुरु। मेरे तेरी शान पे सदके, कोई धन है क्या तेरी धूल से बढ़। दिवस प्रत्येक भारतीयों ପାଇଁ ଗର୍ବ ଓ ଗୌରବର ଦିନ। 1947 ମସିହା ଅଗଷ୍ଟ 15 ତାରିଖ ଦିନ ବହୁ ସଂଘର୍ଷ ପରେ ଆମ ଦେଶ ସ୍ୱାଧୀନ ହୋଇଥିଲା। मैं तेरा परिंदा है अर्ज़ ये दीवाने की, जहाँ बोल ସ୍ୱାଧୀନତାର ଗର୍ବ ଓ ଗୌରବକୁ ବହନ କରି ଜାତୀୟ ସଂକେତ ଭାବେ ପବନରେ ଭର ଭର ଉଡୁଛି ତ୍ରିରଙ୍ଗା ପତାକା। ଶ୍ରୀ ଜଗନ୍ନାଥଙ୍କର ନୀଳାଚକ୍ର ପତିତ ପାବନ, ଯେମିତିକି ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ସମସ୍ତଙ୍କୁ ଡାକି କହେ, ଆସ ମୁଁ ତୁମକୁ ପାପ ମୋଚନ କରିବି। ଠିକ୍ ସେହିପରି ଆମର ଏହି ଜାତୀୟ ଧ୍ୱଜ ସମସ୍ତ ଜାତି ଧର୍ମ ବର୍ଣ୍ଣ ଓ ସଂକୀର୍ଣ୍ଣତାକୁ ବାଛି ବିଚାର କରି ପରିତ୍ୟାଗ କରି ଦେଶବାସୀଙ୍କୁ ଡାକି କହୁଛି, ଆସ ମୁଁ ତମକୁ ସତ୍ୟ ଶାନ୍ତି ଓ ମୈତ୍ରୀର ବେଦ ମନ୍ତ୍ର ଶିଖାଇବି। ସତରେ କି ମହାନ ଆଜିର ଏହି ଦିବସ, ତ୍ୟାଗ ଓ ଆଦର୍ଶର ମୁଖ ସାକ୍ଷୀ ଏ ତ୍ରିରଙ୍ଗା। ଯେତେବେଳେ ଭାରତ ମାତା ପରାଧୀନତାର ବେଡ଼ି ପିନ୍ଧି ଫିରଙ୍ଗୀ ମାନଙ୍କର ଶାସନ କୋରଡ଼ା ବହନ କରିଥିଲେ, ଠିକ୍ ସେତିକି ବେଳେ ବୃହନ୍ନଲାପି ଅର୍ଜୁନ ତାର ସଭ୍ୟ ସାକ୍ଷୀ ରୂପ ଫେରି ପାଇଲା ପରି ଭାରତୀୟ ଯୋଦ୍ଧା ଓ ବୀରଙ୍ଗନା ମାରରେ ମୁକ୍ତିର ସ୍ୱାଦ ଚାଖିବା ପାଇଁ କାମନା ଜାଗିଲା। ଇଂରେଜମାନେ ଆମ ଦେଶରେ ପ୍ରାଧାନ୍ୟ ବିସ୍ତାର କଲେ। ବ୍ୟବସାୟ କରିବା ସ୍ୱାଧୀନ सुहानी देखी एक रोज वही मेरी शाम हो, कभी याद करे